ପ୍ରଥମ ବଡ଼ ଖବର ଯାହାକି ସୁନାରପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ସୁନାରପା ଦରରେ ହେଲା ବଡ଼ ପରିବର୍ତ୍ତନ। ବିବାହ ସିଜିନ୍ ଆରମ୍ଭରୁ ଲଗାତାର ବଢ଼ୁଛି ଦାମ। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ସୁନା ଦର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ବିବାହ ସିଜିନ୍ ଆରମ୍ଭରୁ ଲଗାତାର ଭାବରେ ବଢ଼ୁଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,760 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,400 ଟଙ୍କା ଓ 63,710 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 58,200 ଟଙ୍କା ଓ 63,490 ଟଙ୍କା ଥିବା ନେଇ ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର 58,350 ଟଙ୍କା ଓ 63,640 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ନେଇ ରେକର୍ଡ଼ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 58,200 ଟଙ୍କା ଓ 63,490 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 79,000 ଟଙ୍କା ରହିଥିବା ନେଇ ରେକର୍ଡ଼ ହୋଇଛି।